ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପଶୁ ପରି ଅବସ୍ଥା ଭୋଗିଲୁଣି, ଦୟାକରି ଭାରତ ପଠାଇବାର ବ୍ୟବସ୍ଥା କରିଦିଅନ୍ତୁ। ମୋଦିଙ୍କୁ ପାଞ୍ଚ ଭାରତୀୟଙ୍କର ଗୁହାରି। ଇରାନରେ ଫସି ରହିଥିବା ପାଞ୍ଚ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତ ଫେରାଇ ଆଣିବାକୁ ଗୁହାରି କରିଛନ୍ତି। ଏ ଭାରତୀୟ ନାବିକ ଏକ ଭିଡ଼ିଓ ମାଧ୍ୟମରେ ଗୁହାରି କରି ସେମାନଙ୍କୁ ଭାରତ ଫେରାଇ ନେବାକୁ ଅପିଲ୍ କରିଛନ୍ତି। ଏହି ପାଞ୍ଚ ଭାରତୀୟ କହିବା କଥା ଯେ ମିଛ ଅଭିଯୋଗରେ ଫସାଇ ଏମାନଙ୍କୁ 400 ଦିନ ଜେଲ୍ରେ ରଖାଯାଇଗଲା, ଏମିତିକି ଜେଲ୍ରୁ ମୁକୁଳିବା ପରେ ବି ସେମାନଙ୍କୁ ସେମାନଙ୍କର ପାସପୋର୍ଟ ଓ ଅନ୍ୟାନ୍ୟ ଡକୁମେଣ୍ଟ ଫେରାଗଲା ନାହିଁ। ସେମାନେ ଇରାନରେ ଜୀବନ ପ୍ରତି ବିପଦ ଥିବା ମଧ୍ୟ ଦର୍ଶାଇଛନ୍ତି। ଜାତୀୟ ଗଣମାଧ୍ୟମ ସୂଚନା ଅନୁଯାୟୀ ମୁମ୍ବାଇର ଅଙ୍କିତ ଏନ୍ପୋରେ ବୟସ 18, ଏଲ୍ ବଲିକର ଯାହାଙ୍କର ବୟସ 26, ପାଟନାର ପ୍ରଣବ ତିଆରି 21, ଦିଲ୍ଲୀର ନବୀନ ସିଂହ ଓ ଚେନ୍ନାଇର ତମିଏ ସେଲୁନ 31 ବର୍ଷ ଯାହାଙ୍କର ନେଭି ପଡ଼ିବା ପାଇଁ 2019 ଇରାନ ଯାଇଥିଲେ। ଫେବୃଆରୀ 2020 ଯେତେବେଳେ ସେମାନେ ଓମାନରୁ ଜାହାଜ ଦ୍ୱାରା ବାହାରିଥିଲେ ସେତେବେଳେ ସେମାନେ ସମୁଦ୍ର ଡ୍ରଗ୍ସ କାରବାରରେ ଫସିଗଲେ, ସେମାନଙ୍କୁ ଗିରଫ କରାଗଲା। ଏହି ମାମଲାରେ ନିର୍ଦ୍ଦୋଷରେ ଖଲାସ ହେବା ପରେ ସମସ୍ତଙ୍କୁ 18 ମାସ ପୂର୍ବରୁ ମୁକ୍ତ କରାଗଲା, ହେଲେ ସେମାନଙ୍କ ପାସପୋର୍ଟ ଓ ଜରୁରୀ ଦସ୍ତାବିଜ ଜବତ କରି ନିଆଯାଇଥିଲା। ଅଙ୍କିତ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି ଯେ ଦେଶକୁ ଫେରିବା ପାଇଁ ଆମେ ଏହି ଭିଡ଼ିଓ ପ୍ରସ୍ତୁତ କରୁଛୁ। ଏହି ଭିଡ଼ିଓ ଇରାନର ଚାବାହାରରୁ ପ୍ରସ୍ତୁତ ହେଉଛି, ଯେଉଁଠାରେ ଭାରତ $200 ମିଲିୟନ ବନ୍ଦର ପ୍ରକଳ୍ପ କରିଥିଲା। ଆମେ ଗତ 400 ଦିନ ହେଲା ଏହିଠାରେ ଫସି ରହିଛୁ। ଆମେ ଏକ ମିଥ୍ୟା ମାମଲାରେ ଜଡ଼ିତ ଥିଲୁ, ଆମର ଏଜେଣ୍ଟ ହେତୁ ଆମେ ଏହି ମିଥ୍ୟା ମାମଲାରେ ଫସି ଯାଇଛୁ। ନିର୍ଦ୍ଦୋଷ ଥିବା ସତ୍ତ୍ୱେ ଆମେ 400 ଦିନ କାରାଗାରରେ ରହିଥିଲୁ। ଆମେ 9 ମାର୍ଚ୍ଚ 2021 ମୁକ୍ତ ହୋଇଥିଲୁ। ଆମେ କୌଣସି ଦୁର୍ନୀତିଗ୍ରସ୍ତ ନାହୁଁ କି ଖରାପ କାମ କରିନାହୁଁ। ଅଙ୍କିତ ପ୍ରଧାନମନ୍ତ୍ରୀଙ୍କୁ ଅପିଲ୍ କରି କହିଛନ୍ତି ଯେ ମୁକ୍ତ ହେବା ପରେ ମଧ୍ୟ ଇରାନ କର୍ତ୍ତୃପକ୍ଷ ଆମକୁ ପାସପୋର୍ଟ ଦେଇନାହାନ୍ତି କି ଆମର ଜରୁରୀ ଦସ୍ତାବିଜ ମଧ୍ୟ ଦେଇନାହାନ୍ତି। ଆମେମାନେ ପଶୁ ପରି ପଡ଼ି ରହିଛୁ, ଆମ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ଆମ ସହିତ ଏଠାରେ କିଛି ବି ହୋଇପାରେ। ଏ ଭିଡ଼ିଓ ମାଧ୍ୟମରେ ସେ ହାତ ଯୋଡ଼ି ପ୍ରାର୍ଥନା କରିଛନ୍ତି। ଖାଲି ଏମାନେ ନୁହନ୍ତି, ବରଂ ସେମାନଙ୍କ ପରିବାର ଲୋକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଏ ନେଇ ଚିଠି ଲେଖିଛନ୍ତି, କିନ୍ତୁ ଚିଠିର କୌଣସି ଉତ୍ତର ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ଭାରତୀୟ, ପାଞ୍ଚ ଭାରତୀୟ ଫସି ରହିଛନ୍ତି, ଯାହା ପଢ଼ିବା ପାଇଁ ଯାଇଥିଲେ ନେଭି ପଢ଼ିବା ପାଇଁ, ସେଠାରେ ଅଲଗା କାରବାରରେ ତାଙ୍କୁ ଫସାଇ ଦିଆଯାଇଛି। ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କୁ ପାସପୋର୍ଟ ଦିଆଯାଉନି କି ଆସିବା ପାଇଁ କୌଣସି ଡକୁମେଣ୍ଟ ଯାହା ଦରକାର ତାଙ୍କ ପାଖରେ ନାହିଁ। ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି, ଯାହା ପ୍ରଧାନମନ୍ତ୍ରୀଙ୍କୁ ସେ ଅପିଲ୍ କରିଛନ୍ତି। ଆଉ ପ୍ରଧାନମନ୍ତ୍ରୀ କେତେ ଦୂର କଥା ବୁଝୁଛନ୍ତି ତାହା ବାକି ରହିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଠିକ୍ ଲାଗିଥିବ। ଯଦି ଲାଗିଥିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ କରନ୍ତୁ। ରହୁଛି, ନମସ୍କାର।